ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସୁଭଦ୍ରା ଯୋଜନାରେ ମୁଁ ଏବଂ ମୋର ମା ବହୁତ ଉପକୃତ ହୋଇଛୁ। ସେହି ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କା ସାହାଯ୍ୟରେ ମୋର ମା ଏକ ଛୋଟ ଛତୁ ଫାର୍ମ ପରିଚାଳନା କରୁଛନ୍ତି, ଯାହାଦ୍ୱାରା ମୁଁ ଏବଂ ମୋର ପରିବାର ବହୁତ ଉପକୃତ ହୋଇଛୁ। ଏଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆମକୁ ବହୁତ ସହାୟତା କରିଛନ୍ତି। ପ୍ରତି ମାସରେ ସେ ସମସ୍ତ କିଶୋରୀ ବାଳିକାମାନଙ୍କୁ ଏକତ୍ରିତ କରି ଆଦିକା ଦିବସ ପାଳନ କରନ୍ତି। ଏହି ଆଦିକା ଦିବସରେ ଶରୀରର ଯତ୍ନ କିପରି ନେବା, ପରିଷ୍କାର ପରିଚ୍ଛନ୍ନତା କିପରି ରହିବ, ତା ସହିତ ବାଲ୍ୟ ବିବାହକୁ ବିରୋଧ କରିବା, ଏହିସବୁ ସମ୍ପର୍କରେ ଆମକୁ ତଥ୍ୟ ପ୍ରଦାନ କରିଛନ୍ତି, ଯାହା ଆମମାନଙ୍କୁ ବହୁତ ଉପକୃତ କରେଇଛି। ଏଥିସହିତ ସେ ପ୍ରତି ମାସରେ ଆମକୁ 16ଟା ଅଣ୍ଡା, ଛତୁଆ, ରାଶି ଲଡ଼ୁ ଏବଂ 18ରୁ 19 କିଶୋରୀ ବାଳିକାମାନଙ୍କୁ ଲଡ଼ୁ, ବୁଟ, ମୁଢ଼ି ଏବଂ 16ଟା ଅଣ୍ଡା ମଧ୍ୟ ବଣ୍ଟନ କରନ୍ତି, ଯାହାଦ୍ୱାରା ପ୍ରତ୍ୟେକ କିଶୋରୀ ଉପକୃତ ହୋଇପାରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସହିତ ପ୍ରତି 3 ମାସରେ ଥରେ ଲେଖାଏଁ ପ୍ରତ୍ୟେକଟି କିଶୋରୀମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାଯାଏ ଏବଂ ପ୍ରତି ମାସରେ ଆମ୍ଭମାନଙ୍କୁ ଭିଟାମିନ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ମଧ୍ୟ ବିତରଣ କରାଯାଏ, ଯାହାଦ୍ୱାରା ଆମ୍ଭମାନଙ୍କର ଶରୀରର ଉପକୃତ ମଧ୍ୟ ଶରୀର ମଧ୍ୟ ଉପକୃତ ହୋଇପାରୁଛି। ସେଥିପାଇଁ ମୁଁ ତାଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ନମସ୍କାର। ସେ ଆମକୁ ପ୍ରତ୍ୟେକ ଶନିବାର ଦିନ ଆଦିକା ଦିବସ ପାଳନ କରାଇଥାନ୍ତି। ସେଥିରେ ସେ ଆମକୁ ସ୍ୱଚ୍ଛତା ବିଷୟରେ କିଛି ପରାମର୍ଶ ଦେଇଥାନ୍ତି। ତା ସହିତ ଆମ ସ୍ୱାସ୍ଥ୍ୟ କିପରି ଆମେ ଠିକ୍ ରଖିବା, ସେ ବିଷୟରେ କିଛି କହିଥାନ୍ତି ଏବଂ ଆମକୁ ପ୍ରତିଦିନ ଆଇରନ୍ ଟ୍ୟାବଲେଟ୍ ସେବନ କରିବା, ସେ ବିଷୟରେ କହିଥାନ୍ତି ଏବଂ ଆମକୁ ଗୋଟିଏ ଗଛ ଆମେ ପ୍ରତ୍ୟେକ ଦିନ କିମ୍ବା ଆମ ଜନ୍ମଦିନରେ ଆମେ ଗୋଟିଏ ଗଛ ଲଗାଇବା, ସେ ବିଷୟରେ କହିଥାନ୍ତି। ଆମକୁ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ଆସୁଛି, ତାକୁ ସବୁ ଯୋଗାଇ ଦେଇଥାନ୍ତି ଏବଂ ଆମକୁ ପ୍ରତି ମାସରେ 16ଟା ଲେଖାଏଁ ଅଣ୍ଡା ଦେଇଥାନ୍ତି, ଗୋଟେ ଛତୁଆ ପ୍ୟାକେଟ୍ ଦେଇଥାନ୍ତି, ତା ସହିତ ଗୋଟେ ବାଦାମ ଲଡ଼ୁ ପ୍ୟାକେଟ୍ ଦେଇଥାନ୍ତି। ଏଥିରେ ଆମର ବହୁତ ଉନ୍ନତି ହୁଏ। ତ ସେଥିପାଇଁ ମୁଁ ଆମ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏବେ ଆମର ମା ମାନେ ସବୁ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ପାଇଛନ୍ତି। ସେମାନେ ସେଥିରେ ବହୁତ ଉପକୃତ ହୋଇଛନ୍ତି। ତା ସହିତ ସେମାନେ ସେଇ ପଇସାକୁ ନେଇ କିଛି କିଛି ବ୍ୟବସାୟ ଛୋଟ ଛୋଟ ଆରମ୍ଭ କରିଛନ୍ତି। ସେଇ ଛୋଟ ଛୋଟ ବ୍ୟବସାୟକୁ ନେଇ ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ତାଙ୍କର ବହୁତ ଉନ୍ନତି ମଧ୍ୟ ଘଟିଛି। ସେଥିପାଇଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆମର ପ୍ରତ୍ୟେକ ଶନିବାର ଝିଅମାନଙ୍କୁ ନେଇକି ଅଧିକା ଦିବସ ପାଳନ କରାଯାଏ ଏବଂ ସେହି ଅଧିକା ଦିବସରେ ଆମର ଏହି ଗଲା ମାସରେ ଯେଉଁ ମିଟିଂ ହେଇଥିଲା, ସେଇଥିରେ ଆମର ଏଇ ଆମର ସୁଭଦ୍ରା ଯୋଜନାକୁ ନେଇକି ଆମର ଆଲୋଚନା କରାଯାଇଥିଲା, ଯେଉଁଥିରେ କି ଆମ ମା ମାନେ ଦୁଇ ଦୁଇଟି ଦୁଇଟି କିସ୍ତା କିସ୍ତି ପାଇଛନ୍ତି, ଯେଉଁଥିରେ କି 10,000 ଟଙ୍କା ଲେଖାଏଁ ଆମକୁ ମିଳିବା ସହିତ ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ କି ଆମକୁ ଏହି ସୁଯୋଗ ଦେଇକି ଆମକୁ ଏତେ ଉପରକୁ ନେଇଛନ୍ତି। ତା ସହିତ ଆମର ଅଙ୍ଗନବାଡ଼ି ଦିଦି ଯିଏ ଆମର ସବୁ କ୍ଷେତ୍ରରେ, ସବୁ ମିଟିଂରେ ଆମକୁ ବହୁତ ସାହାଯ୍ୟ କରନ୍ତି। ତା ସହିତ ସେମାନେ ସେ ବି ବହୁତ ଭଲ ଭାବରେ ଆମକୁ ବୁଝାନ୍ତି ଯେ କେମିତି କଲେ ଆମେମାନେ ଆଗକୁ ବଢ଼ିପାରିବୁ। ତା ସହିତ ଆମକୁ ଓଡ଼ିଶା ସରକାରଙ୍କ ତରଫରୁ ଅଣ୍ଡା, ଛତୁଆ, ଲଡ଼ୁ ଇତ୍ୟାଦି ମିଳିଥାଏ, ତା ଯାହାଦ୍ୱାରା କି ଆମେ ବହୁତ ଉପକୃତ ହେବା ସହିତ ଦିଦିଙ୍କ ଠାରୁ ପରାମର୍ଶ ନେଇ ରକ୍ତହୀନତା ଠାରୁ କେମିତି ଆମକୁ ଦୂରେଇ ଦିଆଯାଏ, ସେଇ ଉପରେ ବି ଆମକୁ ବହୁତ ପ୍ରକାରର ସେବା ବଟିକା ଦିଅନ୍ତି ସେବନ କରିବା ପାଇଁ, ଯେଉଁ ଯାହାଦ୍ୱାରା କି ଆମେ ଆଗକୁ ମଧ୍ୟ ଯାଇଥାଉ। ତ ସେଥିପାଇଁ ଆମର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ଆମ ଝିଅମାନଙ୍କ ପାଇଁ, ଆମ ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏତେ ଭଲ ଯୋଜନା କରିଥିବାରୁ। ଧନ୍ୟବାଦ। ମୋ ମା ଜଣେ ସୁଭଦ୍ରା ହିତାଧିକାରୀ ଅଟନ୍ତି। ଆମେ ସୁଭଦ୍ରାର ଦ୍ୱିତୀୟତମ କିସ୍ତି 10,000 ଟଙ୍କା ପାଇ ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କରିଛୁ। ଏଣୁ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ। ଆମ ଅଙ୍ଗନବାଡ଼ି କେନ୍ଦ୍ର ଖଣ୍ଡତିରି 2ରେ ପ୍ରତ୍ୟେକ ଶନିବାର ଅଧିକ ମିଟିଂ ହେଉଛି। ମୋ ନାଁ ରାଜଲକ୍ଷ୍ମୀ ସାହୁ। ମୁଁ 14ରୁ 18 ବର୍ଷ କିଶୋରୀ ବାଳିକା। ମୁଁ ପ୍ରତ୍ୟେକ ମାସରେ ଅଣ୍ଡା, ଛତୁଆ, ବାଦାମ ଲଡ଼ୁ ପାଉଅଛି। ମୋ ନାଁ ହେଉଛି ବିୟୁଟି ସାହୁ ଆଉ ମୁଁ 18ରୁ 19 ବର୍ଷରୁ କିଶୋର ବାଳିକା ପାଉଅଛି। ଅଣ୍ଡା, ମୁଢ଼ି, ବୁଟ ପାଉଅଛି। ଏଣୁ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶନିବାର ଆଦିକା ବୈଠକ ଡକାଯାଉଅଛି ଓ ଏବଂ ସେଥିରେ ରକ୍ତହୀନତା, ପୁଷ୍ଟିହୀନତା, ସ୍ୱଚ୍ଛତା ବିଷୟରେ ପରାମର୍ଶ ଦିଆହେଉଛି। କିପରି ଆମେ ନିଜର ସୁରକ୍ଷା କରିପାରିବା, ସେଥିପାଇଁ ମଧ୍ୟ କୁହାହେଉଛି କୁହାହେଉଅଛି। ଆମକୁ ପ୍ରତ୍ୟେକ ମାସରେ 16ଟି ଅଣ୍ଡା, ଛତୁଆ ଆଉ ବାଦାମ ଲଡ଼ୁ ମିଳୁଅଛି। ସେଥିପାଇଁ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମୋ ମା ସୁଭଦ୍ରା ଯୋଜନାର ହିତାଧିକାରୀ ଅଟନ୍ତି। ତାଙ୍କୁ 2ଟି କିସ୍ତିରେ 10,000 ଟଙ୍କା ମିଳିଅଛି। ସେଥିରୁ ଆମେ ଛୋଟ ଟେଲର ଦୋକାନ ଆରମ୍ଭ କରିଅଛୁ। ସେଥିପାଇଁ ମୁଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିଅଛି।